ରାଜଧାନୀ ଉପକଣ୍ଠ ନନ୍ଦନକାନନ ନିକଟ କାନନ କ୍ଷେତ୍ରରେ ସର୍ବପୁରାତନ ଭବ୍ୟ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଦିବସ ଅନୁଷ୍ଠିତ ହୋଇଛି। ନୂଆ ରୂପରେ କାରୁକାର୍ଯ୍ୟରେ ପରିପୂର୍ଣ୍ଣ ଏହି ମନ୍ଦିର ଖୁବ୍ ଆକର୍ଷଣୀୟ କରାଯାଇଛି। ମନ୍ଦିର ଚତୁଃପାର୍ଶ୍ୱରେ ମାତା ଲକ୍ଷ୍ମୀ, ମା ମଙ୍ଗଳା, ବିମଳା, ନାରାୟଣ, ଗଣେଶ, ହନୁମାନ, କାଶୀ ବିଶ୍ୱନାଥ ମନ୍ଦିର ଆଦି ରହିଛି, ଯାହାକି ମନମୁଗ୍ଧକର ଆଧ୍ୟାତ୍ମିକ ପରିବେଶ କରାଯାଇଛି। 23ରୁ ଆରମ୍ଭ ହୋଇଥିବା ଏହି ଦିବସରେ ରୀତିନୀତି ଅନୁଯାୟୀ ପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ନୂତନ ମନ୍ଦିରରେ ସ୍ଥାପନ କରାଯାଇଥିଲା। ହୋମ ଯଜ୍ଞ ଆଦି କରାଯାଇଥିଲା। ପ୍ରତ୍ୟେକ ଦିନ ପ୍ରବଚନ, ଭଜନ, ସଂକୀର୍ତ୍ତନ, ହରିବୋଲ, ହୁଳାହୁଳି, ଶଙ୍ଖ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ସାରା ଅଞ୍ଚଳ। ଶହ ଶହ ଶ୍ରଦ୍ଧାଳୁ ପ୍ରଭୁଙ୍କର କୃପା ଭିକ୍ଷା ଲାଭ କରିଥିଲେ। କାହିଁକି ଅନାଦି କାଳରୁ ଜଣେ ବ୍ୟକ୍ତି ନଦୀରୁ ପ୍ରଭୁଙ୍କ ପାଇଁ ପୂଜାର୍ଚ୍ଚନା କରୁଥିଲେ। ପରବର୍ତ୍ତୀ ସମୟରେ ରଘୁନାଥପୁର ଗ୍ରାମବାସୀ ଅଞ୍ଚଳର ଜନସାଧାରଣ ପ୍ରଭୁଙ୍କ ପ୍ରତି ଭକ୍ତି, ଭଲ ପାଇବା, ପ୍ରଚେଷ୍ଟା ଓ ପ୍ରଭୁଙ୍କର କରୁଣା ଯୋଗୁଁ ଏକ ସୁନ୍ଦର ମନ୍ଦିର ନିର୍ମାଣ କରାଯାଇପାରିଛି ବୋଲି ଟ୍ରଷ୍ଟ ପକ୍ଷରୁ କୁହାଯାଇଛି। 26 ତାରିଖ ଶେଷ ଦିନରେ ପ୍ରଭୁଙ୍କର ଆଶୀର୍ବାଦ ପାଇଁ ଶହ ଶହ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥିଲା। ମୁଁ ଅଭୟ ସାମନ୍ତରାୟ, କାରଣ କ୍ଷେତ୍ର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରଥମ ସେବକ ଭାବରେ ଦାୟିତ୍ୱ ନିର୍ବାହ କରୁଛି। କାରଣ କ୍ଷେତ୍ର ଶ୍ରୀ ଜଗନ୍ନାଥଙ୍କର ମହିମା ଏ ଅଞ୍ଚଳ ସ୍ତରରେ ସବୁ ଲୋକଙ୍କୁ ଜଣା। ଖାଲି ରଘୁନାଥପୁର କି ପଦାସାହିର ନୁହେଁ, ଏ ଅଞ୍ଚଳ ସାରା ସବୁ ଲୋକଙ୍କର ଏ ଜଗନ୍ନାଥଙ୍କ ପ୍ରତି ଯେଉଁ ଶ୍ରଦ୍ଧା ସୁମନ ରହିଛି ଏବଂ ସେଥିରେ ସମସ୍ତ ଅଞ୍ଚଳବାସୀ ଅତ୍ୟଧିକ ପ୍ରୀତ ଓ ଆନନ୍ଦିତ। ଯେଉଁ 4 ଦିନ ଧରିକିରି ଆଜି ଚତୁର୍ଥ ଦିନ, ଆଜି ଆମର ହେଉଛି ପୂର୍ଣ୍ଣାହୁତିର ଦିନ। ଏ ଯେଉଁ କାର୍ଯ୍ୟକ୍ରମ ଜାରି ରହିଛି 4 ଦିନ ଧରିକିରି, ଯେଉଁ ଅହରାତ୍ର ମହାଯଜ୍ଞ ଗୁଡ଼ାକ ବର୍ତ୍ତମାନ ସମ୍ପନ୍ନ କରାଯାଉଛି, ଆଜି ହେଉଛି ଶେଷ ଦିନ। ଗତକାଲି ଆମେ ଠାକୁରମାନଙ୍କୁ ସିଂହାସନକୁ ନେଇଥିଲୁ। କି ଅପୂର୍ବ ସମ୍ଭାର, କି ଅପୂର୍ବ ଏ ମିଳନ, କି ଅପୂର୍ବ ଏ ଶୋଭା ବହନ କରୁ। ଆଜ୍ଞା, ଆପଣଙ୍କ ପରିଚୟଟା? ମୁଁ ସୁଭାଷ ଚନ୍ଦ୍ର ପାତ୍ର, ନନ୍ଦନକାନନ ଜଗନ୍ନାଥ ମନ୍ଦିର ଟ୍ରଷ୍ଟର ସଭାପତି। କ'ଣ କହିବେ, ଯେଉଁ ଆଜି ପ୍ରତିଷ୍ଠା ଦିବସ ହେଉଛି, 23 ତାରିଖରୁ ଆରମ୍ଭ ହୋଇଛି, ତ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ଥିଲା, ଏହାର କିମ୍ବଦନ୍ତୀ କ'ଣ? ଆମର ଏ ଜଗନ୍ନାଥ ମନ୍ଦିର ନନ୍ଦନକାନନଠାରେ, ରଘୁନାଥପୁରର ନନ୍ଦନକାନନଠାରେ ଅବସ୍ଥିତ। ଆକୁ ଆମେ କାନନ କ୍ଷେତ୍ରର ନାମିତ କରାଯାଇଛି। କାନନ କ୍ଷେତ୍ର, ଶ୍ରୀକ୍ଷେତ୍ର ଭଳି କାନନ କ୍ଷେତ୍ର ଇଏ। ତେଣୁକରି କାନନ କ୍ଷେତ୍ରର ଶ୍ରୀ ଜଗନ୍ନାଥ ଆମର ଏଇ ଯେଉଁ ପ୍ରଭୁଙ୍କ ପ୍ରତିମା ଆମ ବାଟରେ ଥରେ ମିଳିଥିଲା, ପାଇଥିଲେ ଲୋକ, ସୁଅରେ ଭାସି ଯାଉଥିଲେ। ସେଇଟା ହେଉଛି 1960 ମସିହା ପାଖାପାଖି, 60 ମସିହା। ତେଣୁ ତାକୁ ଆଣି ରଖିଥିଲେ ନନ୍ଦନକାନନ। ତାପରେ ଆଣି ରଖିଲେ ଗୋଟେ ଛୋଟ କ୍ୟାବିନ୍ ଭିତରେ। ତାପରେ 62 ମସିହାରେ ଚିନ୍ତା କଲେ ପ୍ରଭୁଙ୍କର ଦେଉଳ ତିଆରି କରିବା ପାଇଁ। ପ୍ରଭୁଙ୍କ ଦେଉଳ ତିଆରି କରିବା ପାଇଁ ବିଭିନ୍ନ ଯୋଜନା ହେଲା। କେବେ ଆରମ୍ଭ ହେଲା ଆମର ସେଇଟା ମନେ ନାହିଁ, କିନ୍ତୁ ସମାପ୍ତ ହେଲା 1972 ମସିହାରେ। 1972 ମସିହାରୁ ଆଜି ପର୍ଯ୍ୟନ୍ତ ସେ ମନ୍ଦିର ଚାଲିଥିଲା। କିନ୍ତୁ 1918, 2018 ମସିହାରେ ଯେତେବେଳେ ଆମେ ଦେଖିଲୁ ପାଣି ଦେଉଛି ମନ୍ଦିରରେ, ଆମେ ପାଣି ଦେଉଛୁ ଦେଖିକି ତାକୁ ଯେତେବେଳେ ପ୍ଲାଷ୍ଟର ଛଡ଼େଇକି ଆଉ ଥରେ ପ୍ଲାଷ୍ଟର କରିବା ପାଇଁ ଚେଷ୍ଟା କଲୁ, ଦେଖିଲା ବେଳକୁ ତା ଭିତରେ ପଥର ଆଉ ନାହିଁ, ସବୁ ମାଟି ହେଇଯାଇଛି। ମାନେ କାରଣ ସେତେବେଳେ ଅଭାବ ସମୟ, ଲୋକମାନେ କୋଟିଆରୁ ପଥର ଆସେ, ବହୁତ ମାଗି ଯାଚିକି ପଥର। ଆଜ୍ଞା, ଆପଣଙ୍କ ପରିଚୟଟା? ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ହେଉଛି ବିଜୟ କୁମାର ପାତ୍ର, ସମ୍ପାଦକ, ନନ୍ଦନକାନନ ଜଗନ୍ନାଥ ମନ୍ଦିର ଟ୍ରଷ୍ଟ। ଏ ଯେଉଁ ଜଗନ୍ନାଥଙ୍କ ସଂସ୍କୃତି ଓ ପରମ୍ପରା ଆମ ବିଶ୍ୱରେ ଅନନ୍ୟ, ସେଥିପାଇଁ ଉତ୍କଳୀୟ କଳା ଶୈଳୀରେ ଗଢ଼ା ହୋଇଛି ନନ୍ଦନକାନନର ମୁଖ୍ୟ ଫାଟକ ସମ୍ମୁଖରେ ଏହି ଜଗନ୍ନାଥ ମନ୍ଦିର। ଯେଉଁ ଜଗନ୍ନାଥ ମନ୍ଦିର ଏକ ଆକର୍ଷଣ, ଯାହା ପାଇଁ ଆଜି ଆମେ ଗର୍ବିତ। ଯେଉଁ ଆକର୍ଷଣ ନନ୍ଦନକାନନ ମୁଖ୍ୟ ଦ୍ୱାରରେ ଅବସ୍ଥିତ ଥିବାରୁ ହଜାର ହଜାର ପର୍ଯ୍ୟଟକଙ୍କ ସହିତ ଏଠାରେ ଏ ଅଞ୍ଚଳର ସର୍ବପୁରାତନ ଜଗନ୍ନାଥ ମନ୍ଦିର ଭାବରେ ପରିଚିତ। ଏଠାକାର ରଥଯାତ୍ରା, ଏଠାକାର ସବୁ ଯାନିଯାତ୍ରା ଅତି ସୁନ୍ଦର ଭାବରେ କରାଯାଏ, ଯାହାର ପୁରୀର ସମସ୍ତ ନୀତି ନିୟମ ଅନୁସାରେ ପାଳନ କରାଯାଏ। ଏଇ ଜଗନ୍ନାଥ ମନ୍ଦିର ପରିସରରେ ସମସ୍ତ ଦେବାଦେବୀ ମନ୍ଦିର, କାଶୀ ବିଶ୍ୱନାଥ ମନ୍ଦିର, ବିମଳା ମନ୍ଦିର, ହନୁମାନ ମନ୍ଦିର, ଗଣେଶ ମନ୍ଦିର, ସବୁ ପ୍ରକାର ଲକ୍ଷ୍ମୀ ମନ୍ଦିର, ସବୁ ମନ୍ଦିର ଅଛି। ଯେମିତି ପୁରୀରେ ଅଛି, ଏଠି ସେଇଭଳି ଭାବରେ ଅଛି। ଏଠିକାର ପରମ୍ପରା ମଧ୍ୟ ସେଇଭଳି। ତା ସହିତ ଆଜି ଯେଉଁ ଜଗନ୍ନାଥ ମନ୍ଦିର ନୂତନ ଭାବରେ ପ୍ରତିଷ୍ଠା କରାଗଲା, ସେ ପୁରାତନ ମନ୍ଦିର ଥିଲା, ତାକୁ ଭାଙ୍ଗି ନୂତନ ଭାବରେ କରାଗଲା। ଏଇ ଯେଉଁ ନୂତନ ମନ୍ଦିରଟି ଏକ ଆକର୍ଷଣୀୟ ମନ୍ଦିର ହୋଇଛି, ଯାହା ସମସ୍ତଙ୍କ ମନକୁ ଆକର୍ଷିତ କରିବ। ଜଗନ୍ନାଥ ପ୍ରେମୀମାନେ ଯେଉଁମାନେ ଅଛନ୍ତି, ଜଗନ୍ନାଥଙ୍କୁ ଦେଖିଲେ ସେମାନେ ଖୁସି ହେଇଯିବେ ଯେ ପ୍ରଭୁ କେତେ ସୁନ୍ଦର ଭାବରେ ଏ ମନ୍ଦିରରେ ଅବସ୍ଥାନ କରିଛନ୍ତି। ସମସ୍ତଙ୍କର ମଙ୍ଗଳ କରନ୍ତୁ। ଏ ଜଗନ୍ନାଥ ମନ୍ଦିର ଥରେ ସମସ୍ତେ ବୁଲିବାକୁ ଆସନ୍ତୁ, ଦେଖନ୍ତୁ ନନ୍ଦନକାନନ ମୁଖ୍ୟ ଦ୍ୱାରରେ ଯେଉଁ ଜଗନ୍ନାଥ ମନ୍ଦିରଟି ଅଛି କେତେ ଆକର୍ଷଣୀୟ, କେତେ ସୁନ୍ଦର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।